ପିଲାମାନେ ଆମେ ଆଜି ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପଦାର୍ଥ ବିଷୟଟିକୁ ପଢ଼ିବା। ତ ପଦାର୍ଥ କ'ଣ? ପ୍ରଥମତଃ ଆମେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛେ ତାହା ହେଉଛି ପଦାର୍ଥ। ଆମ ଚତୁଃପାର୍ଶ୍ୱରେ ଅନେକ ପ୍ରକାର ପଦାର୍ଥ ଆମେ ଦେଖିଥାଉ। ଏହି ପଦାର୍ଥ ଗୁଡ଼ିକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଆମର ପ୍ରାକୃତିକ ପଦାର୍ଥ ଆଉ ଗୋଟେ ହେଉଛି ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ କିଏ? ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ବାୟୁ, ମୃତ୍ତିକା ଇତ୍ୟାଦି ଏସବୁ ହେଉଛନ୍ତି ଆମର ପ୍ରାକୃତିକ ପଦାର୍ଥ। ସେପରି ଆମେ ବ୍ୟବହାର କରୁଛେ ଯେମିତି ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ, ପାନୀୟ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ ବସ୍ତୁ, କାଗଜ, କାଳି, ବିଭିନ୍ନ ଯାନବାହନ, ଏହା ହେଉଛି ସବୁ କ'ଣ ମନୁଷ୍ୟ ତିଆରି କରୁଛନ୍ତି। ଏଗୁଡ଼ା ହେଉଛି ମନୁଷ୍ୟକୃତ ପଦାର୍ଥ। ଆମର ପ୍ରତ୍ୟେକ ପଦାର୍ଥ ସେମିତି ତିନି ଭାଗରେ ବିଭକ୍ତ ହୋଇଛି, ଯେମିତିକି କଠିନ, ତରଳ, ଗ୍ୟାସୀୟ। ଏ ଭାବରେ ପଦାର୍ଥକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ତ କଠିନ ପଦାର୍ଥ କ'ଣ? ଯେଉଁ ପଦାର୍ଥ ଆମ ହାତକୁ କଠିନ ଲାଗୁଛି ସେଗୁଡ଼ା ହେଉଛି କଠିନ ପଦାର୍ଥ। ପ୍ରତ୍ୟେକ କଠିନ ପଦାର୍ଥର କ'ଣ ଅଛି? ନିର୍ଦ୍ଦିଷ୍ଟ ଆକୃତି ଅଛି, ଆୟତନ ଅଛି। ଆମେ କଠିନ ପଦାର୍ଥ ନିର୍ଦ୍ଦିଷ୍ଟ ଆକୃତି, ଯେମିତି ଗୋଟେ କାଠର କେମିତି ଆକୃତି କେମିତି ଆମେ ଜାଣିପାରୁଛେ, ତା'ର ମଧ୍ୟ ଆୟତନ ଅଛି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି, ତା'ର ଆୟତନ ସେପରି ଅଛି। ତ ତରଳ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାହାର ଆକୃତି ଧାରକ ପାତ୍ରର ଆକୃତି ଅନୁଯାୟୀ ବଦଳି ଥାଏ। ଯେମିତି ଆମେ ତରଳ ପଦାର୍ଥକୁ ଯଦି ଆମେ ଗୋଟିଏ ପାଉଚ୍ ପ୍ୟାକ୍ରେ ରଖୁଛେ ତ ସେ ପାଉଚ୍ ପ୍ୟାକ୍ର ଆକୃତି ନେଉଛି। ଗୋଟେ ଗ୍ଲାସ୍ରେ ସେ ତରଳ ପଦାର୍ଥକୁ ଢାଳୁଛେ ଯଦି ସେ ଗ୍ଲାସ୍ର ଆକୃତି ନେବ। ସେପରି ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ସେ ଧାରକ ପାତ୍ର ଆମେ ଯାହା ମଧ୍ୟରେ ପୁରାଇବା ତାକୁ ସେ ତା'ର ଆକୃତି ନେବ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ଅଛି। ଗ୍ୟାସୀୟ ପଦାର୍ଥ, ଏହାର ନିର୍ଦ୍ଦିଷ୍ଟ ଆକୃତି ନାହିଁ କି ଆୟତନ ନାହିଁ। ଆମେ ତାକୁ କୌଣସି ପଦାର୍ଥ ଗ୍ୟାସୀୟ ପଦାର୍ଥକୁ ତାକୁ ମାନେ କୌଣସି ଗୋଟେ ନିବୁଜ ପାତ୍ର ମଧ୍ୟରେ ଆମେ ତାକୁ ଧରି ରଖିପାରିବା, କିନ୍ତୁ ଖୋଲା ପାତ୍ର ମଧ୍ୟରେ ଆମେ ତାକୁ ରଖିପାରିବା ନାହିଁ। ପ୍ରତ୍ୟେକ ପଦାର୍ଥ ଆମର ଯେମିତି ପ୍ରତ୍ୟେକ ପଦାର୍ଥ ଆମର କ'ଣ? କଠିନ ପଦାର୍ଥ, ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ ଏସବୁର ନିର୍ଦ୍ଦିଷ୍ଟ ଅବସ୍ଥା ଅଛି, ଯେମିତି କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଏହିପରି ଭାବରେ ତିନୋଟି ଅବସ୍ଥା ଅଛି। ପଦାର୍ଥର କଠିନ ଅବସ୍ଥା କ'ଣ? ଏହି ଅବସ୍ଥାରେ ପଦାର୍ଥ ନିଜର ଆକାର, ଆୟତନ ଓ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ସେ କିଛି ସ୍ଥାନ ଅଧିକାର କରେ। ଯେମିତିକି ଆମର କଠିନ ପଦାର୍ଥ କିଏ? ପଥର, ବରଫ ଖଣ୍ଡ, ଇଟା, କାଠ ଇତ୍ୟାଦି। ସେମିତି ପଦାର୍ଥର ତରଳ ଅବସ୍ଥା କ'ଣ? ଏହି ଅବସ୍ଥାରେ ପଦାର୍ଥ ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତରଳ ଅବସ୍ଥାରେ ପଦାର୍ଥ ଆକୃତି ଧାରକ ପାତ୍ରର ଆକୃତି ଉପରେ ନିର୍ଭର କରିବ। ତରଳ ପଦାର୍ଥ ଯେଉଁ ପାତ୍ରରେ ଆମେ ରଖିଦେବା ସେ ପାତ୍ରର ଆକୃତି ନେଇଯିବ। ଉଦାହରଣ ଯେମିତି ଜଳ, ତେଲ, କ୍ଷୀର ଏସବୁ ଆମର ତରଳ ପଦାର୍ଥ। ଆମେ ଯେଉଁଥିରେ ରଖିବା ସେହିପରି ତା'ର ଆକୃତି ହେଇଯିବ। ସେମିତି ଗ୍ୟାସୀୟ ପଦାର୍ଥ, ଏହି ଅବସ୍ଥାରେ ପଦାର୍ଥ କୌଣସି ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହା ଆୟତନ ହ୍ରାସ ବୃଦ୍ଧି ଘଟିବ। ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ ତାହା ସେହି ପଦାର୍ଥ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପି ରହିଯିବ। ଆମେ ମନେକର ଗୋଟିଏ ଧୂପକାଠି ଲଗାଇବା, ଯଦି ତାକୁ ଆମେ ଗୋଟେ ନିବୁଜ ପାତ୍ରରେ ରଖିବା ତ ଅଳ୍ପ କିଛି ସମୟ ପରେ ସେ ଲିଭିଯିବ ଅବଶ୍ୟ, କିନ୍ତୁ ତା ମଧ୍ୟରେ କିଛି ଧୂଆଁ ରହିବ। କିନ୍ତୁ ଆମେ ଯଦି ବାୟୁମଣ୍ଡଳ ବାହାର ଜାଗାରେ ଲଗାଇବା ତ ସେ ତା'ର କୌଣସି ଗୋଟେ ଜାଗାରେ ରହିବନି, ସେ ଗ୍ୟାସ୍ଟା ସବୁ ଚାରିଆଡ଼େ ବ୍ୟାପିଯିବ। ସେପରି ଆମର ଗ୍ୟାସୀୟ ପଦାର୍ଥ କୌଣସି ନିବୁଜ ପାତ୍ର ମଧ୍ୟରେ ଆମେ ରଖିପାରିବା, ତାହା ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପିଯିବ। ଯେମିତିକି ଉଦାହରଣ ହେଉଛି କ'ଣ? ଅମ୍ଳଜାନ, ଉଦ୍ଯାନ, ଯବକ୍ଷାରଜାନ ଇତ୍ୟାଦି।